ଦେଖନ୍ତୁ, ସିଏ ଗୋଟେ ଏମ୍ପି ଥିଲେ, ଗୋଟେ ସ୍ୱତନ୍ତ୍ର ଦଳର ଗୋଟେ ଏମ୍ପି ଥିଲେ ସିଏ। ତେଣୁ ଡେଫିନେଟଲି ତାଙ୍କ ଦଳ ତାଙ୍କୁ ପ୍ରୋଟେକ୍ସନ ଦଉଥିଲା, ଦେବାଟା ସ୍ୱାଭାବିକ କଥା। ତେଣୁ ସେଇଟା ବର୍ତ୍ତମାନ ନାହିଁ। ଆଉ ବର୍ତ୍ତମାନ ଏ ସ୍ୱଚ୍ଛ ସରକାର ଆସିଛି, ସଫାସୁତୁରା ସରକାର ଆସିଛି ଯେ ଆମେ କହିଦେଉ ଜିରୋ ଟଲରେନ୍ସର ଆମେ ଚାଲିଛୁ। ଏଇଟା ସେଠି ନୂଆ କଥା ନୁହେଁ। ସେଠି ଯେତେ ଓଡ଼ିଶାରେ ଯେତେ ସଂସ୍ଥାମାନେ ଅଛନ୍ତି, ଯେତେ ଶିକ୍ଷାନୁଷ୍ଠାନ ସବୁ ଖୋଲିଛନ୍ତି, ସେମାନଙ୍କର ଗୋଟେ ଗୋଟେ ସ୍ୱତନ୍ତ୍ର ଏମ୍ପାୟାର ଅଛି। ତାହାରି ଭିତରେ ସେମାନେ ଶହ ଶହ ଏକର, ହଜାର ହଜାର ଏକର ଜମି ଭିତରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଖୋଲିଛନ୍ତି, ଯେଉଁଟାକି ପୁରାପୁରି ପ୍ରାଇଭେଟାଇଜେସନ ହେଇଛି। ଆଉ ସେଥିରେ ବିଭିନ୍ନ ସମୟରେ ଦୁର୍ଘଟଣା ମାନ ଘଟୁଛି ଏବଂ ସେ ଦୁର୍ଘଟଣା ମଧ୍ୟ ଲୋକଲୋଚନକୁ ଆସୁଛି, ଆପଣମାନେ ମଧ୍ୟ ଆଗକୁ ଆଣୁଛନ୍ତି। କିନ୍ତୁ ଆମ ସରକାର ଆସିବା ପରେ ଆଗରୁ ଯାହା ଆମେ ଶୁଣୁଛୁ, ସେଟା ଆଗରୁ ବେଶୀ ପରିମାଣରେ ହଉଥିଲା। ଏବେ ଆମ ସରକାର ସେଥିରେ ସମ୍ବେଦନଶୀଳ ଅଛନ୍ତି ଏବଂ ଯୋଉଠି ବି କିଛି ବି ଘଟଣା ଘଟୁଛି, ତାକୁ ଅତ୍ୟନ୍ତ ମାନେ ଶୀଘ୍ର ତାକୁ ଟେକଅପ୍ କରାହଉଛି ଏବଂ ତାପରେ ମଧ୍ୟ କାର୍ଯ୍ୟବାହୀ କରାହଉଛି ନିଶ୍ଚିତ। ଆଗରୁ ବହୁତ ଘଟିଛି, ଆଗରୁ ଲୋକଲୋଚନକୁ ଆସୁନଥିଲା। ଆପଣ ୟା ପୂର୍ବରୁ ଦେଖିବେ, କିଟ୍ସର ହେଇଥିଲା। ସେ ତ ସବୁ ଗୋଟିଏ ଅର୍ଗାନାଇଜେସନ, ତେଣୁ କିଟ୍ସର ହେଇଥିଲା। ତେଣୁ ସିଏ ଯାହା ଯାହା ଘଟୁଥିଲା, ସେଗୁଡାକ ବହୁତ ଚାପି ହେଉଥିଲା। ଏବେ ସେ ଉନ୍ମୋଚିତ ହଉଛି, ତେଣୁ ଆପଣମାନେ ତାକୁ ଦେଖିବାର ସୁଯୋଗ ପାଉଛନ୍ତି। ଦେଖନ୍ତୁ, ସିଏ ଗୋଟେ ଏମ୍ପି ଥିଲେ, ଗୋଟେ ସ୍ୱତନ୍ତ୍ର ଦଳର ଗୋଟେ ଏମ୍ପି ଥିଲେ ସିଏ। ତେଣୁ ଡେଫିନେଟଲି ତାଙ୍କ ଦଳ ତାଙ୍କୁ ପ୍ରୋଟେକ୍ସନ ଦଉଥିଲା, ଦେବାଟା ସ୍ୱାଭାବିକ କଥା। ତେଣୁ ସେଇଟା ବର୍ତ୍ତମାନ ନାହିଁ। ଆଉ ବର୍ତ୍ତମାନ ଏ ସ୍ୱଚ୍ଛ ସରକାର ଆସିଛି, ସଫାସୁତୁରା ସରକାର ଆସିଛି ଯେ ଆମେ କହିଦେଉ ଜିରୋ ଟଲରେନ୍ସର ଆମେ ଚାଲିଛୁ। ଆଉ ଉପରକୁ ଯିବନି, ଆଉ ଯୋଉମାନେ ଦେଖନ୍ତୁ, ଆଇନ ବ୍ୟବସ୍ଥାର ଗୋଟେ ଢାଞ୍ଚା ଅଛି। ସେ ଢାଞ୍ଚା ଭିତରେ ଆପଣ ଯିଏମାନେ ତା ଦେହର ଡାଇରେକ୍ଟଲି ଇନଭଲ୍ଭ, ସେମାନେ ଗୋଟେ ଢାଞ୍ଚାରେ ପଡ଼ିବେ। ଯେଉଁମାନେ ଏଥିରେ ପରୋକ୍ଷ ଭାବରେ ଇନଭଲ୍ଭ, ସେମାନେ ଗୋଟେ ଢାଞ୍ଚାରେ ପଡ଼ିବେ। ତେଣୁ ଆଇନ ତ ତା ଆଇନ ଅନୁସାରେ କାମ କରିବ ନା। ଆଉ ଯୋଉମାନେ ସମ୍ପୃକ୍ତ, ଡକ୍ଟର ମାନେ ଯୋଉମାନେ ବି ଚାପିଥିଲେ ସେଠିକୁ ବହୁତ ବହୁତ ସବୁ ଇନଭେଷ୍ଟିଗେସନ ସବୁ ବାହାରିବ। ଆପଣ ଦେଖିଥିବେ, ନେପାଳୀ ଛାତ୍ରୀ କଥାରେ ବି ଆପଣ ଦେଖିବେ, କେତେ କଥା ହେଲା ସେଥିରେ। ସେମାନେ ଆରେଷ୍ଟ ପର୍ଯ୍ୟନ୍ତ କଥା ଗଲା, ସମସ୍ତେ ଆରେଷ୍ଟ ହେଲେ। ଯୋଉମାନେ ତ ମାଡ଼ ମାରିଥିଲେ ଯାଇକି ଷ୍ଟେସନରେ, ରେଲୱେ ଷ୍ଟେସନରେ, ସେମାନଙ୍କର ସବୁ ଉପରେ ସରକାର ପୁରା ସମ୍ବେଦନଶୀଳ ଅଛନ୍ତି। ଏଥିରେ ଆପଣମାନେ ବେଫିକର ରୁହନ୍ତୁ। ଆମେ ବହୁତ ଖୁସି ଅଛେ ଯେ ଗତ ସରକାର ସମୟରେ ମିଡିଆର ସ୍ୱାଧୀନତା ଥିଲା କି ନଥିଲା କି ସେମାନଙ୍କୁ ଚପା ଯାଉଥିଲା, ମୁଁ ଜାଣେନି। କିନ୍ତୁ ପ୍ରତ୍ୟେକଟି କଥା ଓଡ଼ିଶାରେ ଆଜି ଲ ଆଣ୍ଡ ଅର୍ଡର ସିଚୁଏସନରେ ଯେଇଠି ବି ଗୋଟେ କଥା ବାହାରୁଛି, ଆପଣ ତାକୁ ସାଙ୍ଗେ ସାଙ୍ଗେ ଆପଣ ବାହାର କରୁଛନ୍ତି ଏବଂ ସେଇଟା ଜଣାପଡୁଛି ଗୋଟେ ବହୁତ ବଡ଼। କିନ୍ତୁ ଆପଣ ଆଜି ଦେଖନ୍ତୁ, ଆମର ଗତ ସରକାର 100 ଦିନିଆ ଜଜମେଣ୍ଟରେ ଆପଣ ଦେଖିବେ, ପାଖାପାଖି 100 ଦିନରେ ପନିଶମେଣ୍ଟ କେସ୍ ଥିବ ପାଖାପାଖି 50ରୁ 60, ମାନେ କେସ୍ ରେଜିଷ୍ଟର ହେଇ, ବିଚାର ହେଇ, ଦଣ୍ଡ ବିଧାନ ହେଇସାରିଲାଣି। ଏ ବିରଳ। ତେଣୁ ଲ ଆଣ୍ଡ ଅର୍ଡର ସିଚୁଏସନରେ ମାନେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ଜିରୋ ଟଲରେନ୍ସରେ ରହିଛେ ଏବଂ ପ୍ରତି କଥାକୁ ଆପଣ ଦେଖନ୍ତୁ, ପୂର୍ବରୁ ଯେତିକି ଘଟଣା ହେଇଛି, ଏମିତି ଗୋଟିଏ ଏକ୍ଜାମ୍ପଲ ଆପଣ କେହି ଯଦି ସାମ୍ବାଦିକ ମୋତେ ପ୍ରଶ୍ନ ପଚାରନ୍ତି ଯେ ଅମୁକ ଘଟଣାଟା କ'ଣ ହେଲା, ତାପରେ ମୁଁ ନିଶ୍ଚିତ ଭାବରେ ଉତ୍ତର ଦେବି ସେ କି ପ୍ରକାର ଭାବରେ ନିଆଯାଇଛି। 3 ଦିନ 4 ଦିନ ଭିତରେ ଆସାମୀକୁ ଧରା ହେଇଛି ଏବଂ ତାପରେ ଦଣ୍ଡ ବିଧାନ ହେଇଛି। ଆଉ ଯିଏ ସମ୍ପୃକ୍ତ ଥିବ ବନ୍ଧା। ସବୁ ବନ୍ଧା ହେବେ, ଦେଖିବେ ଆପଣ। ଦେଖିବେ, ଆ ପରବର୍ତ୍ତୀ ଯେତେବେଳେ ଆପଣ ମତେ ଭେଟି ଆପଣ ପଚାରିବେ, ଦେଖିବେ ସବୁ ହିଁ ଧରା ପଡ଼ିବେ। କେହି ଗୋଟେ ଖିଲାସ ପାଇବେନି।